ମାସର ପ୍ରଥମ ଥର ତେଣୁ ଆଗରୁ କୌଣସି ଦିନ ଏଇ ସମୟରେ ଆସନ୍ତି ନାହିଁ ମାର୍ଗଶିର ମାସ ପହଞ୍ଚନ୍ତି ସେମାନେ ହଁ ଆଜ୍ଞା ଏଇ ଗାଁକୁ ମାର୍ଗଶିରରେ ଆସନ୍ତି ହାତୀ ହେଲେ ଏବେ ହଠାତ୍ ପଶି ଆସିଛନ୍ତି ଛୟାଳିଶ ହାତୀ ସକାଳୁ ସକାଳୁ କିଏ ଚା ପିଉଥିଲା ତ କିଏ ଦାନ୍ତ ଘଷୁଥିଲା ଆଉ କିଏ କାମରେ ବାହାରୁଥିଲା ହେଲେ ହଠାତ୍ ହାତୀ ମାଡ଼ି ଆସୁଥିବା ଦେଖି ଯିଏ ଯୁଆଡ଼େ ଦୌଡ଼ିଲେ ଭୟଭୀତ ହୋଇପଡ଼ିଥିଲେ ଗାଁ ଲୋକ ଏମିତି ଦୃଶ୍ୟ କେବେ ଦେଖିନଥିଲେ ପ୍ରତିବର୍ଷ ତ ଗାଁକୁ ହାତୀ ଆସନ୍ତି ହେଲେ ଏକାଥରେ ଛୟାଳିଶ ହାତୀ ପଲଙ୍କୁ ଗାଁକୁ ଆସୁଥିବା ଦେଖି ଭୟରେ ଧରିଥିଲେ ଲୋକେ ହଁ ଆଜ୍ଞା ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ ଗାଁକୁ ମାଡ଼ି ଆସି ଏକ ବିଲରେ ହାତୀ ଡେରା ପକାଇଛନ୍ତି ଜମା ବି ସେଠୁ ହଟୁନାହାନ୍ତି ଆଉ ଏହାକୁ ଦେଖିବା ପାଇଁ ଲୋକମାନେ ଘେରି ରହିଛନ୍ତି ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସକାଳୁ ସକାଳୁ ଝାଡ଼ଖଣ୍ଡର ଛୟାଳିଶଟି ହାତୀ ପଶି ଆସିଥିଲେ ଏହି ଗାଁକୁ ସେମାନଙ୍କ ମଧ୍ୟରୁ ବାରରୁ ଅଧିକ ଦନ୍ତା ହାତୀ ଥିବାବେଳେ ସାତରୁ ଅଧିକ ଛୁଆ ହାତୀ ଅଛନ୍ତି ନୀଳଗିରିକୁ କ୍ରମାଗତ ଭାବେ ଦଶ ବର୍ଷ ହେବ ଶତାଧିକ ଝାଡ଼ଖଣ୍ଡ ହାତୀ ଆସୁଥିଲେ ହିଁ ଅସମୟରେ ଏହି ହାତୀ ପଶିବା ଘଟଣା ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି ବର୍ଷ ପାଇଁ ନୂଆ ବର୍ତ୍ତମାନ ସମୟରେ ଆସିବା ଏ ଖରାଦିନ ସମୟରେ ଆସିବାଟା ଏହି ବର୍ଷର ପ୍ରଥମ ଥର ତେଣୁ ଆଗରୁ କୌଣସି ଦିନ ଏଇ ସମୟରେ ଆସନ୍ତି ନାହିଁ ମାର୍ଗଶିର ମାସ ପହଞ୍ଚନ୍ତି ସେମାନେ କିନ୍ତୁ ଏ ବର୍ଷ କାହିଁକି ଏତେ ଲେଟ୍ରେ ଆସୁଛନ୍ତି କିଛି ଜଣା ନାହିଁ ବର୍ଷ ପରେ ପ୍ରତ୍ୟେକ ବର୍ଷ ହାତୀ ଆସନ୍ତି ପ୍ରତ୍ୟେକ ବର୍ଷ ହାତୀ ଆସନ୍ତି ଏଇଟା ଝାଡ଼ଖଣ୍ଡ ହାତୀ ଆଗରୁ ଥରେ ଆସିଥିଲେ ଦୁଇଶହ ହାତୀ ଥରେ ଅଶୀ ଥରେ ଦେଢ଼ଶହ ଏମିତି କଣ୍ଟିନ୍ୟୁ କରିଛନ୍ତି ଏଥର ଆସିଛନ୍ତି ପଇଁଚାଳିଶଟା ଏନେଇ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକ ଆଉ ଘଟଣାସ୍ଥଳରେ ନୀଳଗିରି ବନ ବିଭାଗ ପହଞ୍ଚି ସେମାନଙ୍କୁ ଘୋଡ଼ାଇବା ଆରମ୍ଭ କରିଛି ହାତୀମାନେ ଗୋପାଳପୁର ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଅନେକ ହାତୀ ଜଙ୍ଗଲ ପାଖ ଅଞ୍ଚଳରେ ଉପଦ୍ରବ ଘଟାଉଛନ୍ତି ସୂଚନା ଅନୁସାରେ ଝାଡ଼ଖଣ୍ଡର ଦମଲା ଅଭୟାରଣ୍ୟରୁ ଏହି ହାତୀମାନେ ମୟୂରଭଞ୍ଜ ଜିଲ୍ଲା ଦେଇ ନୀଳଗିରିକୁ ପଶିଛନ୍ତି ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ ଓଡ଼ିଶା ଭାସ୍କର